ସାଇରାମ, ମୁଁ ମୀନାକ୍ଷୀ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କାଜୁ ଆଉ ଚିନାବାଦାମର ମାଇକ୍ରୋ ଓଭନରେ କେମିତି ରୋଷ୍ଟ କରାଯିବ, ଭଜାଯିବ, ସେଇଟା ଦେଖେଇବି। ଏଥିପାଇଁ ମୋ ପାଖେ ବହୁତ ରିକ୍ୱେଷ୍ଟ ଥିଲା, ମାଇକ୍ରୋ ଓଭନରେ କେମିତି ଭଜା ହେଇପାରିବ। ସେଥିପାଇଁ ଆଜି ମୁଁ ଭାବିଛି ଏଇଟା ଆପଣଙ୍କ ପାଖକୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା କେମିତି ଭାଜିବା କାଜୁ ଆଉ ଚିନାବାଦାମ। ମୁଁ 1/2 କିଲୋ ବାଦାମ ପ୍ରଥମେ ଚାଲିଣୀରେ ଛାଣିଦେଲି। ଏଇ ଯେଉଁ ଚାଲିଣୀଟା ଅଛି, ଏଇଥିରେ ଛାଣିଦେଲି ମୁଁ ତାକୁ। ପ୍ରଥମେ ଛାଣିଦେଲେ କ'ଣ ହେବ? ତା ଦେହ ଯେତେ ପଥର ପଥର ସବୁ ଥିବ, ସବୁ ବାହାରିଯିବ। ଦେଖନ୍ତୁ, ଏଇ ଚାଲିଣୀଟାରେ ଯାହା ବି ମଇଳା ଥିବ, ଇଏ ଥିବ, ସେ ସବୁ ବାହାରିଯିବ। ତାପରେ ତାକୁ ମୁଁ ଗୋଟେ ମାଇକ୍ରୋ ଓଭନ୍ ବାଉଲରେ ତାକୁ ମୁଁ ରଖିକି ମାଇକ୍ରୋ ଓଭନରେ 4 ମିନିଟ୍ ପାଇଁ, ତାକୁ ମାଇକ୍ରୋ ହାଇରେ 4 ମିନିଟ୍ ପାଇଁ ରୋଷ୍ଟ କରିବି। ଚାଲନ୍ତୁ ଦେଖିବା। ମାଇକ୍ରୋ ହାଇରେ ରଖିବେ ଆଉ ପ୍ରତି 2 ମିନିଟ୍ ପରେ ତାକୁ ବନ୍ଦ କରିକି ତାକୁ ଟିକେ ଭଲ ଭାବେ ମିଶାଇ ଦେବେ। ତାହେଲେ ଇକ୍ୱାଲି ଫ୍ରାଇଡ଼୍ ହେବ, ସେଇଟା ରୋଷ୍ଟ ହେଇପାରିବ। ତାକୁ 2 ମିନିଟ୍ ହେଇଗଲା ପରେ ମୁଁ ତାକୁ ମାଇକ୍ରୋ ଓଭନଟାକୁ ବନ୍ଦ କରିବି। ଏଇଟାକୁ କାଢ଼ିଦେବି। ବାହାରକୁ କାଢ଼ି ଆଣି ତାକୁ ଭଲ କରି ମିକ୍ସ କରି ପୁଣି ଆଉ ଥରେ 2 ମିନିଟ୍ ପାଇଁ ମାଇକ୍ରୋ ଓଭନ୍ ଭିତରେ ରଖିବି। 2 ମିନିଟ୍ ହେଇଗଲା, ମୁଁ ତାକୁ ଏବେ ବାହାରକୁ ଆଣିକି ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ପୁଣି ଆଉ 2 ମିନିଟ୍ ମାଇକ୍ରୋ ଓଭନରେ ରଖିବି। ବେଳେବେଳେ ଯଦି ବେଶୀ ମଏଶ୍ଚର୍ ଥାଏ, ତାହେଲେ ଆଉ ମିନିଟିଏ 2 ମିନିଟ୍ ଲାଗେ, କିନ୍ତୁ ତାଠୁ ଅଧିକ ରଖିବେନି, କାରଣ ପୋଡ଼ିଯିବ। ପୋଡ଼ିଗଲେ ତ ବାଦାମ ଭଲ ଲାଗିବନି। ଦେଖନ୍ତୁ, ଶବ୍ଦ ହେବା ଆରମ୍ଭ ହେଲାଣି, ଫୁଟିବା ଆରମ୍ଭ ହେଲାଣି। ଶବ୍ଦ ଆସୁଛି ତ ଆପଣମାନଙ୍କୁ? ଏବେ 3 ମିନିଟ୍ ହେଲା ଆଉ କେତେ ଆସ୍ତେ ଆସ୍ତେ ଶବ୍ଦ ହେବା ଆରମ୍ଭ ହେଲାଣି। ଏଇଟା ବୋଧେ ଠିକ୍ 4 ମିନିଟ୍ରେ ହିଁ ହେଇଯିବ। ଏଇଟା ଏବେ ଅଲରେଡ଼ି 4 ମିନିଟ୍ ହେଇକି ବନ୍ଦ ହେଇଗଲାଣି। ତାକୁ 5 ମିନିଟ୍ ଷ୍ଟାଣ୍ଡିଂ ଟାଇମ୍ ଦେବେ। ତାପରେ ତାକୁ ଖୋଲିକି ଦେଖିବା କ'ଣ ହେଇଛି। ଏଇଟା ହେଇଗଲାଣି। ବାଦାମଟା ପୁରା ଭଲ ଭାବେ ରୋଷ୍ଟ ହେଇଯାଇଛି। ଏବେ ତ ବହୁତ ଗରମ ଅଛି, ତେଣୁ ତାକୁ ତାର ଚୋପା ଛଡ଼େଇ ହେବନି। ତଥାପି ମୁଁ ତାକୁ ଆଉ 30 ସେକେଣ୍ଡ ବସେଇବି ବୋଲି ଭାବୁଛି। 30 ସେକେଣ୍ଡ ପରେ ସେ ପୁରା କୁରମୁରା ହେଇଯିବ ଆଉ ତାପରେ ଖୋଲିକି ଦେଖିବା। ଦେଖନ୍ତୁ, ଆଉ 30 ସେକେଣ୍ଡ ପରେ ମାଇକ୍ରୋ ଓଭନ୍ ବନ୍ଦ ହେଲା ପରେ 5 ମିନିଟ୍ ରଖି ମୁଁ ତାକୁ କାଢ଼ିଲି। ଆଉ ଏଇଟା ଏକଦମ ମାନେ ପରଫେକ୍ଟ ଫ୍ରାଇଡ଼୍ ହେଇଯାଇଛି, ମାନେ ରୋଷ୍ଟେଡ଼୍ ହେଇଯାଇଛି। ତାକୁ ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା କେମିତି ଭାଜି ହେଲା। ବେଳେବେଳେ ସେ 5 ମିନିଟ୍, ବେଳେବେଳେ 6 ମିନିଟ୍ ଲାଗେ, କାରଣ ମଏଶ୍ଚର୍ ଦେଖିକି। ଯଦି ଆପଣ 4 ମିନିଟ୍ ପରେ ତାକୁ ଖୋଲିକି ଦେଖିବେ, 2 ମିନିଟ୍ ପରେ ପ୍ରଥମେ ଖୋଲିବେ, ତାପରେ ଆଉ ଥରେ 2 ମିନିଟ୍ ପରେ ପୁଣି ମିକ୍ସ କରିବେ, ଆଉ ତାପରେ ଯେତେବେଳେ ବସେଇବେ, ସବୁ 30 ସେକେଣ୍ଡ 30 ସେକେଣ୍ଡରେ ମିକ୍ସ କରିବେ, ନହେଲେ ତଳ ଆଡ଼ୁ ଜଳିଯିବ, କାରଣ ଭିତରେ ତାର ଗରମ ଥାଏ। ଆଉ ସେମିତି ବି ତାକୁ ସବୁଥର କାଢ଼ିବା ଆଗରୁ ବନ୍ଦ ହେଲା ପରେ 5 ମିନିଟ୍ ଷ୍ଟାଣ୍ଡିଂ ଟାଇମ୍ ଦେବେ। ତାହେଲେ ପ୍ରପର୍ ଫ୍ରାଇଡ଼୍ ଇଏ ହେଇଯିବ ଆଉ ବହୁତ ସୁବିଧାରେ ଏଇଟା ଭଜାଟା ହେଇଯାଏ। ଚାଲନ୍ତୁ, ଏବେ ମୁଁ କାଜୁ ଫ୍ରାଏ କରିକି ଦେଖେଇବି। ରୋଷ୍ଟ କରିକି କେମିତି ମାଇକ୍ରୋ ଓଭନରେ କରିବା, ସେଇଟା ମୁଁ ଦେଖେଇବି। ଚାଲନ୍ତୁ। ଏଇଟା ମୁଁ 3 ମିନିଟ୍ ବସେଇଛି ମାଇକ୍ରୋ ଓଭନ୍ ଭିତରେ, ଆପଣ ଦେଖିପାରୁଛନ୍ତି। ଆଉ ଏଇଟା କେତେ ଟାଇମ୍? 3 ମିନିଟ୍ ବସେଇଛି ମୁଁ। 3 ମିନିଟ୍ରେ କାଜୁଟା ବହୁତ ଭଲ ଭାବେ ରୋଷ୍ଟ ହେଇଯିବ। ସେଇ ଆଗ ଭଳିଆ ଯେମିତି ବାଦାମ କଥା କହିଲି, କାରଣ ମାଇକ୍ରୋ ଓଭନ୍ ଭିତରେ ବି ଫରକ ଅଛି, ପାୱାର ଭିତରେ ଫରକ ଅଛି। ତା ଛଡ଼ା ମଝି ମଝିରେ ଖୋଲିକି ଦେଖିବେ ସେଇଟା ପ୍ରପରଲି ରୋଷ୍ଟ ହେଲା କି ନାହିଁ। ଯେମିତି ମୁଁ ଏବେ 1 ମିନିଟ୍ ହେଲା ପରେ ତାକୁ ଦେଖିବି, ଆଉ ଥରେ ମାଇକ୍ରୋ ଓଭନ୍ ଭିତରେ ରଖିବି। ଦେଖନ୍ତୁ, 2 ମିନିଟ୍ରେ ମୁଁ କାଢ଼ିଲି, ବାହାରକୁ କାଢ଼ିଲି। ଟିକେ ଟିକେ ରୋଷ୍ଟ ହେଇ ଆସିଛି। ଆଉ ମିନିଟିକ ପାଇଁ ବସେଇବି। ମୋତେ ଲାଗୁଛି ଏଇଟା ଟିକେ ଟାଇମ୍ ଲାଗିବ, କାରଣ ପୁରା କିଙ୍ଗ ସାଇଜ୍ କାଜୁଟା ତ 4 ମିନିଟ୍ ପୁରାପୁରି ଲାଗିବ ବୋଧେ। ଦେଖିବା କ'ଣ ହେଉଛି। ଦେଖନ୍ତୁ, ଟୋଟାଲ୍ 4 ମିନିଟ୍ ଲାଗିଲା। 4 ମିନିଟ୍ରେ, 4 ମିନିଟ୍ରେ ଏକଦମ କାଜୁ ବହୁତ ବଢ଼ିଆ ଭାବେ ରୋଷ୍ଟ ହେଇଯାଇଛି। ଟିକେ ଟିକେ ଗୋଟେ ଗୋଟେ ଯେଉଁ କାଜୁଟା ବହୁତ ଡ୍ରାଏ, ସେଇଟା ଟିକେ ଟିକେ ବେଶୀ ଭାଜି ହେଇଯାଇଛି, କିନ୍ତୁ ଏକଦମ ମାନେ ପ୍ରପର୍ ଭାଜି ହେଇଯାଇଛି, ଏକଦମ ଫ୍ରାଏ ହେଇଯାଇଛି। କେତେ ସୁବିଧାରେ ଆଉ କେତେ କମ୍ ସମୟରେ ରୋଷ୍ଟ ହେଇଯାଉଛି। ଏଇଟା ଆକ୍ଚୁଆଲି ବ୍ୟାଚଲର୍ ମାନଙ୍କ ପାଇଁ ବହୁତ ଭଲ, କାରଣ ସେମାନେ ଯେତେବେଳେ ବି ଚାହିଁବେ କରିପାରିବେ। ଖାଲି ମାଇକ୍ରୋ ଓଭନ୍ ରହିବା ଦରକାର। ଦେଖିଲେ ତ? ଚାଲନ୍ତୁ ଦେଖିବା ଆମ ବାଦାମର କ'ଣ ହେଲା। ସେ ଏବେ ପ୍ରପରଲି ଥଣ୍ଡା ହେଇଯାଇଥିବ। ଏବେ ସେ ଚୋପା ଛାଡ଼ୁଛି କି ନାହିଁ ଦେଖିବା। ଦେଖନ୍ତୁ, ପୁରା ଚୋପା ଛାଡ଼ିଗଲାଣି। ଏଇଟା ବାଦାମ, 500 ଗ୍ରାମ ବାଦାମ ରୋଷ୍ଟ ହେଲା ଆଉ କାଜୁ 250 ଗ୍ରାମ। କେତେ ଜଲ୍ଦି ହେଇଗଲା ଦେଖନ୍ତୁ, ଆଉ ଏତେ ସୁନ୍ଦର ଭାବେ ହେଇଯାଇଛି। କାଜୁ ବି ବହୁତ ବଢ଼ିଆ, ଦେଖନ୍ତୁ, ଭାଜି ହେଇଛି। ଦେଖିଲେ ତ କେମିତି ଭଜା ହେଲା କାଜୁ ବାଦାମ ଆଉ ଚିନା ବାଦାମ? ବହୁତ ସହଜ। 4-5 ମିନିଟ୍ ଭିତରେ ଗୋଟେ ଗୋଟେ ଭଜା। କାଜୁକୁ 4 ମିନିଟ୍ ବି ଲାଗିଲା ଆଉ ବାଦାମକୁ ବି 4 ମିନିଟ୍ ଲାଗିଲା। କିନ୍ତୁ ବେଳେବେଳେ କ'ଣ ହୁଏ ନା, ମାନେ ଯଦି ମଏଶ୍ଚର ଥିବ, ବର୍ଷା ଦିନ ହେଇଥିବ କି ବେଶୀ ମଏଶ୍ଚର ଥିବ, ତାହେଲେ ଟିକେ ଟାଇମ୍ ଲାଗିବ। ତା ଛଡ଼ା ସମସ୍ତଙ୍କର ପାୱାର ଇଏ ଗୁଡ଼ାକ ବି ଅଲଗା ଅଲଗା ମାଇକ୍ରୋ ଓଭନର। ତେଣୁ ପ୍ରଥମେ 3 ମିନିଟ୍, 4 ମିନିଟ୍ ରଖି ତାପରେ ଆପଣ ଚେଷ୍ଟ ଇଏ ଖୋଲି ଖୋଲି ଦେଖିବେ ଯେ ପ୍ରପର ଭଜା ହେଇଗଲାଣି କି ନାହିଁ। ଏଇଥିରେ ଦୁଇଟା ଲାଭ। ଗୋଟେ ହେଉଛି ପୋକ ଲାଗିବନି। ଯେମିତି ଘରକୁ ବାଦାମ ଆସିଲା କି କାଜୁ ଆସିଲା, ତାକୁ ରୋଷ୍ଟ କରିକି ରଖିଦେଲେ ଡବାରେ, ଏୟାର ଡବାରେ ରଖିଦେବେ, ତ ପୋକ ଲାଗିବନି। ଦ୍ୱିତୀୟ, ଯେତେବେଳେ ଇଚ୍ଛା ଖାଇପାରିବେ ଆଉ ଯେତେବେଳେ ଯିଏ ଆସି ସଡ଼ନଲି ପହଞ୍ଚିଲେ ମଧ୍ୟ ସାଙ୍ଗେ ସାଙ୍ଗେ ଭାଜିକି ଦେଇପାରିବେ। ମୋ ପାଇଁ ତ ଏଇଟା ବହୁତ ସୁବିଧା। ଆପଣମାନେ ସବୁ କରିକି ଦେଖନ୍ତୁ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟ ବକ୍ସରେ କମେଣ୍ଟ ଲେଖି ମୋତେ ଜଣାଇବେ କେମିତି ଆପଣମାନେ ତିଆରି କଲେ। ମୁଁ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି।